କାଉଲୁ ବାଉଲୁ ହେଲେଣି ଅପରାଜିତା, ଚେର କାଟୁଛନ୍ତି ଦଳୀୟ ନେତା, ଶ୍ରୀମୟୀଙ୍କ ପାଇଁ ବଢ଼ିଗଲାଣି ଚିନ୍ତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ପୂର୍ବ ଭଳି ବେଳକାଳ ଭଲ ଚାଲିନଥିବା ତାଙ୍କ ଦଳୀୟ ନେତାଙ୍କ ଠାରୁ ଶୁଣିବାକୁ ମିଳୁଛି। ପ୍ରେସମିଟ୍ ପ୍ରସଙ୍ଗରେ ଅପରାଜିତା କାଳେ ଦିଲ୍ଲୀରୁ ଟ୍ୟୁସନ୍ ହୋଇ ଫେରିଥିବା ତାଙ୍କ ଦଳର କିଛି କଲିଗ୍ କହି ବୁଲୁଛନ୍ତି। କେବଳ ଏତିକି ନୁହେଁ, ନିଜ ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କୁ ଦଳୀୟ କର୍ମୀଙ୍କ ସହ ସାଧାରଣ ଲୋକ ବିରୋଧ କରିବା ଅପରାଜିତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏଭଳି ସମୟରେ ଅପରାଜିତାଙ୍କ ଟେନସନକୁ ଦ୍ୱିଗୁଣିତ କରିଛି ବିଜେଡ଼ି। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ ନ୍ୟାୟରେ ଅପରାଜିତାଙ୍କ ବିପକ୍ଷରେ ଶ୍ରୀମୟୀଙ୍କୁ ଅସ୍ତ୍ର କରି ଛାଡ଼ିଛି ବିଜେଡ଼ି। ଏମିତିରେ ନିଜ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ କେଉଁ ଦଶା ଭୋଗିବାକୁ ପଡ଼ୁଛି ତାହା କାହାକୁ ବୋଧହୁଏ ଅଛପା ନଥିବ। ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପ୍ରଶ୍ନବାଣରେ ଅପରାଜିତା ଘାଇଲା ହୋଇଯାଉଥିବା କୁହାଯାଉଛି। କାରଣ ଗତ 4 ବର୍ଷରେ ଅପରାଜିତା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି ସେ ନେଇ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ। ଦୀର୍ଘ 4.5 ବର୍ଷ ଭିତରେ ଫୁଟ୍ ଓଭରବ୍ରିଜ୍ ପାଇଁ ଗାତ ଖୋଳାଇବା ଛଡ଼ା ଅପରାଜିତା ଭୁବନେଶ୍ୱର ପାଇଁ କିଛି ବି କରିନାହାନ୍ତି, ଆଉ ତାହା ବି ପୁଣି ପାର୍ବଣ ଋତୁରେ, ଯେଉଁ ସମୟରେ ଲୋକଙ୍କର ରାସ୍ତାରେ ଅଧିକ ଭିଡ଼ ରୁହେ। ସେହି ସମୟରେ ରାସ୍ତାର 2 ପାର୍ଶ୍ୱ ଖୋଳାଇ ଲୋକଙ୍କୁ ପରୋକ୍ଷରେ ହଇରାଣ କରୁଥିବା କୁହାଯାଉଛି। ସାଧାରଣ ଲୋକଙ୍କ ପ୍ରଶ୍ନ ବ୍ୟତିରେକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦାୟିତ୍ୱରେ ଥିବା ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଶାଣିତ ପ୍ରଶ୍ନ ଅପରାଜିତାଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ହୋଇଯାଉଥିବା କୁହାଯାଉଛି। ଭୁବନେଶ୍ୱରବାସୀଙ୍କ ପାଇଁ 4.5 ବର୍ଷରେ କରିଛ କ'ଣ, ଶ୍ରୀମୟୀଙ୍କର ଏହି ଗୋଟିଏ ପ୍ରଶ୍ନ ଅପରାଜିତାଙ୍କ ନିଦ ହଜାଇ ଦେଇଥିବା ଶୁଣିବାକୁ ମିଳୁଛି। କଲେଜ ପଢ଼ିବା ବେଳୁ ରାଜନୀତି ସହ ଜଡ଼ିତ ଥିବା ଶ୍ରୀମୟୀ ଭୁବନେଶ୍ୱରବାସୀଙ୍କର ସମସ୍ୟାକୁ ଅତି ପାଖରୁ ବୁଝିଛନ୍ତି। ତେଣୁ ବିଜେଡ଼ି ଯେତେବେଳେ ଶ୍ରୀମୟୀଙ୍କ ହାତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଛି, ସେତେବେଳେ ରାଜଧାନୀର ସମସ୍ୟାର ସମାଧାନ ଦିଗରେ ଶ୍ରୀମୟୀଙ୍କ ତତ୍ପରତା ତୃଣମୂଳ ସ୍ତରରେ ତାଙ୍କର ଗ୍ରହଣୀୟତାକୁ ବଢ଼ାଉଛି, ଯାହା ଏବେ ଅପରାଜିତାଙ୍କ ପାଇଁ ଅସହ୍ୟ ହେଲାଣି ବୋଲି ଶୁଣିବାକୁ ମିଳୁଛି। ଏହା ବାଦ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବିଜେଡ଼ି ଆଗାମୀ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମହିଳା ଚେହେରା ଭାବେ ଶ୍ରୀମୟୀଙ୍କୁ ମଇଦାନକୁ ଓହ୍ଲାଇପାରେ, ଯାହା ଅପରାଜିତାଙ୍କ ପାଇଁ ବେଶ୍ ଘାତକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। କାରଣ ଗତ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ଅପରାଜିତାଙ୍କୁ ମହିଳା କାର୍ଡ଼ ଖେଳି ଭୋଟ୍ ହାତେଇବାର ସୁଯୋଗ ମିଳିବ ନାହିଁ। ଅନ୍ୟପଟେ ଶ୍ରୀମୟୀଙ୍କର ଏଣ୍ଟ୍ରି ପରେ ଅପରାଜିତାଙ୍କ ଗୋଷ୍ଠୀ ଏବେ ଲୋକସଭା ଛାଡ଼ି ବିଧାନସଭା ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଅପରାଜିତାଙ୍କ ପାଇଁ ଦଳୀୟ ନେତା ନିଜ ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା କୁହାଯାଉଛି। କାରଣ ଗତ 4.5 ବର୍ଷରେ ଦଳୀୟ କର୍ମୀଙ୍କୁ ନ ପଚାରି ନିଜସ୍ୱ ସଂଗଠନ ଜରିଆରେ କାର୍ଯ୍ୟକ୍ରମ କରୁଥିଲେ ଅପରାଜିତା। ତେଣୁ ଅପରାଜିତାଙ୍କ ପାଇଁ ଦଳୀୟ ନେତା ସ୍ୱଇଚ୍ଛାରେ ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ଏପରିକି ଅପରାଜିତା ଯଦି ଚାପ ପକାଇ ଟିକେଟ୍ ନେବାରେ ସଫଳ ହୁଅନ୍ତି, ତେବେ ତାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବାକୁ ଦଳୀୟ ନେତା ପଛଘୁଞ୍ଚା ଦେବେନି ବୋଲି ଶୁଣିବାକୁ ମିଳୁଛି, ଯାହା ଅପରାଜିତାଙ୍କ ପାଇଁ ଅଡ଼ୁଆ ବଢ଼ାଇଛି।